ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଉଠିକି ମୁଁ ଲାଗି ପଡ଼ିଥିଲି ମୋର ବ୍ରେକଫାଷ୍ଟ ବନେଇବାରେ, କାହିଁକି ନା ସକାଳୁ ସବୁ କାମ ସରିଯାଇଥିଲା, ଭୋକ ବି ବହୁତ ଜୋର ଲାଗୁଥିଲା। ତ କ'ଣ ବନେଇ ଖାଇବା? ତ ମୋ ପାଖରେ ଥିଲା ପାଓ, ତା ସାଙ୍ଗରେ ଥିଲା ଏଗ୍। ତ ତାକୁ ମିଶାଇ ଗୋଟେ ବଢ଼ିଆ ସେ ବନେଇଥିଲି ବ୍ରେକଫାଷ୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ମୁଁ ପାଓକୁ ଭଲ ଭାବରେ ଗରମ କରିନେଇଥିଲି, ଆଉ ତାପରେ ଏପଟେ ଅଣ୍ଡାକୁ ବି ତା ଦେହରେ ସବୁ ଆମ୍ଲେଟ୍ ଭଳିଆ କରିନେଇଥିଲି। ଏପଟେ ଆମର ନନଭେଜ୍ ବି ଆଜି ଆସିଯାଇଥିଲା, ଆଉ କାହିଁକିନା ଟାଇମ୍ ବି ଏତେ ନଥିଲା, ତ ଜଲ୍ଦି ଜଲ୍ଦି ସବୁ ବି ସାରିବାର ଥିଲା। ତ ସକାଳୁ ବ୍ରେକଫାଷ୍ଟ ପାଇଁକା ଆଗେ ରେଡ଼ି କରି ଖାଇନେଲୁ ଆମେ, ଏଇଟା ବହୁତ ଭୋକ ଲାଗୁଥିଲା ମୋତେ। ତ ଏଠି ପାଓକୁ ସମସ୍ତଙ୍କ ପାଇଁ ଯେହେତୁ ବନେଇଥିଲି ବହୁତ ସାରା ଥିଲା, ତ ଏଠି ପାଓକୁ ଭଲ ଭାବରେ କାଟିନେଲି ମୁଁ, ଆଉ ତାପରେ ତାକୁ ଭଲ ଭାବରେ ସେକି ନେବା। ତାପରେ ଆମେ ଯେଉଁ ଆମ୍ଲେଟ୍ ବନେଇବାର ଥିଲା ତାକୁ ଭଲ ଭାବରେ ଆମକୁ ବନେଇ ନେବାର ଅଛି। ତ ଏଠି ଆମର ହେଇଗଲା ଆମ୍ଲେଟ୍, ଏବେ ଆମେ ପାଓ ମଚିରେ ଦେଇଦେବା। ଆଉ ପାଓକୁ ବି ମୁଁ ସେକି ନେଇଥିଲି ଗୋଟେ ଥର, ଏମିତି ବି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ତା ଦେହରେ ଅଳ୍ପ ଟିକେ ଟମାଟୋ ସସ୍ ନେଇଥିଲି ମୁଁ ଲଗେଇକି ଖାଇବା ପାଇଁକା ବ୍ରେକଫାଷ୍ଟରେ। ତା ସାଙ୍ଗରେ ମୁଁ ବନେଇ ଦେଇଥିଲି ଚାହା ସକାଳୁ ସକାଳୁ, ଯେଉଁଟାକି ଦେଖିପାରୁଥିବେ। ତ ଆମର ଏକଦମ ସେ ବ୍ରେକଫାଷ୍ଟ ହେଇଯାଇଥିଲା ରେଡ଼ି। ମୁଁ ଚା ସାଙ୍ଗରେ ପାଓ ଆଉ ଅମଲେଟ୍କୁ ଭଲ ଭାବରେ ଖାଇ ନେଇଥିଲି, ତ ଯାହାକି ଆପଣ ଦେଖିପାରୁଥିବେ ଏଠି। ତ ଏଠି ଆମର ଯେଉଁଟାକି ଆଜି ଆସିଥିଲା କଙ୍କଡ଼ା, ଆଉ ଟିକେ ଛୋଟ ଥିଲା, ବହୁତ ଭଲ ଲାଗେ ମୋତେ କଙ୍କଡ଼ା, ତ ସେଥିଲାଗି ଆଜି କଙ୍କଡ଼ା ଝୋଳ ଖାଇବାକୁ ଇଚ୍ଛା ହେଲା, ଚାଲ ଆଜି କଙ୍କଡ଼ା ଆଣିକି ବନେଇଦେବା। ତ ଏଠି ଆମର ଆସିଯାଇଥିଲା କଙ୍କଡ଼ା, ତାକୁ ପୁରା ଭଲ ଭାବରେ ସଫା କରିନେଇଥିଲି। ତ କଙ୍କଡ଼ାକୁ ବି ଭଲ ଭାବରେ ଫ୍ରାଏ କରିନେବା, ଆଉ ଏପଟେ ଭାତ ଅରିଆ ବି ସବୁ ମୁଁ ବସେଇ ଦେଇଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି। ଅଳ୍ପ ଲୁଣ ହଳଦୀ ଦେଇକି ତାକୁ ମୁଁ ଭଲ ଭାବରେ ଗୋଳେଇକି ଲଞ୍ଚ ପାଇଁକା ଏକଦମ ରେଡ଼ି କରିନେଇଥିଲି ମୁଁ। ତାପରେ ଏପଟେ ତା'ର ପିଆଜ, ଅଦା, କଞ୍ଚାଲଙ୍କା, ସବୁ ଯେଉଁ ମସଲା ରସୁଣ ସବୁ ଦେବାର ଥିଲା, ତା'ର ରେଡ଼ି କରିଦେଇଥିଲି। ଏଠି ଆମର ତରକାରୀ ବି ରେଡ଼ି ହୋଇଯାଇଥିଲା, ବହୁତ ବଢ଼ିଆ ବାସ୍ନା ଆସୁଥିଲା, ବହୁତ ଟେଷ୍ଟି ଥିଲା ବି। ତ ଯାହାକି ଆପଣ ଦେଖିପାରୁଥିବେ, ତ ଯେହେତୁ ଲଞ୍ଚ ଟାଇମ୍ ବି ହୋଇଯାଇଥିଲା, ତାକୁ ଏବେ ଆମେ କାଢ଼ିକି ନେଇଯିବା। ମୋତେ ଯେହେତୁ ବହୁତ ବଢ଼ିଆ ଲାଗେ, ତ ମୁଁ ତ ପୁରା ବାଉଲ୍ ଭରିକି ନେଇଯାଇଥିଲି, ଆଉ ତା ସାଙ୍ଗରେ ଆମର ଆଜି ବିହନ ବି ଆଣିକି ତାକୁ ବରା କରି ନେଇଥିଲି। ଏଠି ମୋର ଲଞ୍ଚଟି ଏହିପରି କମ୍ପ୍ଲିଟ୍ ହେଲା, କଙ୍କଡ଼ା ଭାତ ତା ସାଙ୍ଗରେ ବିହନ ସବୁ ମିଶାଇକି ଆମେ ଖାଇ ନେଇଥିଲୁ ସମସ୍ତେ। ଆଉ ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ। ବାଏ ବାଏ।